ଆଇସିସି ତଥା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କ୍ରିକେଟରେ ଆଣିଛି ନୂଆ ନିୟମ। ଏଣିକି ନିର୍ଦ୍ଧାରିତ ସମୟରେ ସରିବ କ୍ରିକେଟ ମ୍ୟାଚ୍। ହ୍ୱାଇଟ୍ ବଲ୍ କ୍ରିକେଟରେ ଲାଗୁ ହେବ ନୂଆ ନିୟମ। ଲାଗୁ ହେବାକୁ ଯାଉଛି ଆଇସିସିର ନୂଆ ରୁଲ୍ ଷ୍ଟପ୍ କ୍ଲକ୍। ଟି20 ବିଶ୍ୱକପ୍ରୁ କ୍ରିକେଟ ମ୍ୟାଚ୍ରେ ପରମାନେଣ୍ଟ ଲାଗୁ ହେବ ଷ୍ଟପ୍ କ୍ଲକ୍ ନିୟମ। ସୀମିତ ଓଭର ଆନ୍ତର୍ଜାତୀୟ ମ୍ୟାଚ୍ରେ ଏହି ନିୟମ ହେବ ବାଧ୍ୟତାମୂଳକ। ଶୁକ୍ରବାର ଦୁବାଇରେ ଅନୁଷ୍ଠିତ ଆଇସିସିର ବୋର୍ଡ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ନଜର ପକାନ୍ତୁ, କ'ଣ ଏହି stop clock rule? Stop clock rule ଅନୁଯାୟୀ ଫିଲ୍ଡିଂ ଟିମ୍କୁ ଗୋଟିଏ ଓଭର ଶେଷ କରିବାର 60 ସେକେଣ୍ଡ ମଧ୍ୟରେ ଆରମ୍ଭ କରିବାକୁ ହେବ ନୂଆ ଓଭର। ଏକ ଇଲେକ୍ଟ୍ରୋନିକ୍ କ୍ଲକ୍ 60ରୁ 0 ଯାଏଁ ଚାଲିବ, ଆଉ ଥାର୍ଡ ଅମ୍ପାୟାର ଏହା ଉପରେ ନଜର ରଖିବେ। ନିର୍ଦ୍ଧାରିତ 60 ସେକେଣ୍ଡ ମଧ୍ୟରେ ଯଦି ଫିଲ୍ଡିଂ ଟିମ୍ ନୂଆ ଓଭର ପ୍ରଥମ ବଲ୍ ବୋଲିଂ କରିବାରେ ଅସମର୍ଥ ହୁଏ, ତେବେ ଦୁଇଥର ୱାର୍ଣ୍ଣିଂ ମିଳିବ। ତେବେ ବାରମ୍ବାର ଯଦି ନିୟମର ଉଲ୍ଲଂଘନ ହୁଏ, ତାହେଲେ ପେନାଲ୍ଟି ହିସାବରେ ବ୍ୟାଟିଂ ଟିମ୍କୁ ଏକ୍ସଟ୍ରା 5 ରନ୍ ଦିଆଯିବ। ତେବେ ମ୍ୟାଚ୍ର ପରିସ୍ଥିତି ଅନୁଯାୟୀ ଏହି ନିୟମକୁ କୋହଳ କରିପାରିବେ ଅମ୍ପାୟାର। ନୂଆ ବ୍ୟାଟର ପଡ଼ିଆକୁ ଆସୁଥିଲେ କିମ୍ବା ଅଫିସିଆଲ ଡ୍ରିଙ୍କସ୍ ବ୍ରେକ୍ ହୋଇଥିଲେ କ୍ଲକ୍ ବନ୍ଦ ରହିବ। କୌଣସି ବ୍ୟାଟର କିମ୍ବା ଫିଲ୍ଡରଙ୍କୁ ପଡ଼ିଆରେ ଚିକିତ୍ସା ପାଇଁ ଅମ୍ପାୟାର ଅନୁମତି ଦେଇଥିଲେ କିମ୍ବା ବୋଲିଂ ଟିମ୍ର ନିୟନ୍ତ୍ରଣ ବାହାରେ କିଛି କାରଣ ପାଇଁ ଖେଳ ବନ୍ଦ ଥିଲେ ଏହି ନିୟମ ଲାଗୁ ହେବ ନାହିଁ। ଡିସେମ୍ବର 2023ରେ ଷ୍ଟପ୍ କ୍ଲକ୍ ନିୟମକୁ ଟ୍ରାଏଲ୍ ବେସିସ୍ରେ ଲାଗୁ କରିଥିଲା ଆଇସିସି। ତେବେ ଏହି ନୂଆ ନିୟମ ଲାଗୁ ହେଲେ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ ସାରିବା ସହଜ ହେବ ବୋଲି ଅନୁଭବ କରିଛି ଆଇସିସି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।